ଏସ୍ଟିଏଫ୍ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ। ପାଞ୍ଚ ହରିଣ ଚମଡ଼ା, ଗୋଟିଏ ମୋଟରସାଇକେଲ ଓ ଦୁଇ ଅଭିଯୁକ୍ତଙ୍କୁ ଗିରଫ। ତଦନ୍ତ ଦାୟିତ୍ୱ ନେଲା ବାଳକାଟି ବନ ବିଭାଗ। ଏସ୍ଟିଏଫ୍ ବିଭାଗକୁ ମିଳିଛି ବଡ଼ ସଫଳତା। ପାଞ୍ଚଟି ହରିଣ ଛାଲ, ଦୁଇ ଜଣ ଅଭିଯୁକ୍ତ ଓ ଗୋଟିଏ ବାଇକ୍କୁ ଜବତ କରିବାରେ ସକ୍ଷମ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଗତକାଲି ଏସ୍ଟିଏଫ୍ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ପୁରୀ ଜିଲ୍ଲା ପିପିଲି ଓଭରବ୍ରିଜ୍ ଉପରୁ ଏହି ଦୁଇ ଅଭିଯୁକ୍ତଙ୍କୁ କାବୁ କରିବା ସହିତ ତାଙ୍କଠାରୁ ମୋଟରସାଇକେଲ ଜବତ କରିବାରେ ସଫଳ ହୋଇଛନ୍ତି। ପୁରୀ ଜିଲ୍ଲା ପଳଙ୍ଗା ଥାନା କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଗୋପନାଥ ନେତିଗଡ଼ ଗାଁର ସୁନେଲି କୁମାର ପନେଇ ଏହି ବନ୍ୟଜନ୍ତୁଙ୍କୁ ଶିକାର କରି ବିକ୍ରି ଉଦ୍ଦେଶ୍ୟରେ ନେଉଥିବା ଏସ୍ଟିଏଫ୍ ଖବର ପାଇ ପିଛା କରି ଏମାନଙ୍କୁ କାବୁ କରିଥିଲା। ଏମାନଙ୍କୁ ଗିରଫ ପରେ ଏସ୍ଟିଏଫ୍ ଖୋର୍ଦ୍ଧା ଜିଲ୍ଲା ବାଳକାଟି ବନ ବିଭାଗ ଉପଖଣ୍ଡ ରେଞ୍ଜରଙ୍କୁ ହସ୍ତାନ୍ତର ସହିତ ତଦନ୍ତ ଦାୟିତ୍ୱ ନିଆଯାଇଛି। ଏହି ଦୁଇ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଖୋର୍ଦ୍ଧା ବାଳକାଟିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।